ଆଜି ଆମର ଏ କୋଭିଡ୍ ସମ୍ବନ୍ଧୀୟ ଆଲୋଚନା ଚକ୍ର ଦ୍ୱିତୀୟ ଦିବସରେ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଭୁବନେଶ୍ୱରର ରିଜିଓନାଲ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟରର ଅଧ୍ୟକ୍ଷା ଡାକ୍ତର ସଂଘମିତ୍ରା ପତି, ଯିଏକି ଜଣେ ବିଶେଷଜ୍ଞ ଏ ସମ୍ବନ୍ଧରେ। ଆଉ ଓଡ଼ିଶାରେ କୋଭିଡ୍ ନିୟନ୍ତ୍ରଣରେ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ମୁଁ ମ୍ୟାଡ଼ାମଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ ନମସ୍କାର। ନମସ୍କାର। ଆଜି ଜନସାଧାରଣଙ୍କ ମନରେ ଉପୁଜିଥିବା କୋଭିଡ୍ ସମ୍ବନ୍ଧୀୟ ଅନେକ ଦ୍ୱନ୍ଦ୍ୱର ସମାଧାନ କରିବା ପାଇଁ ଆମେ ଏଠି ଉପସ୍ଥିତ ଅଛୁ। ଗତକାଲି ଆମେ କେତେଗୁଡ଼ିଏ କଥା ଆଲୋଚନା କରିଥିଲେ। ଆଜି ଆହୁରି କିଛି ପ୍ରଶ୍ନ ଜନସାଧାରଣଙ୍କ ଠାରୁ ଆମ ପାଖରେ ପହଞ୍ଚିଛି। ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସନ୍ଦେହ ଦୂର କରିବା ପାଇଁ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଯାହା ଯାହା ନିର୍ଦ୍ଦେଶ ଏହି ଆଲୋଚନା ମାଧ୍ୟମରେ ଆପଣମାନଙ୍କୁ ମିଳୁଛି ସେଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ। ତାକୁ ଜୀବନରେ ଆପଣେଇଲେ ଆମେ ସମସ୍ତେ ମିଳିମିଶିକରି ଏ କୋଭିଡ଼କୁ ପ୍ରତିହତ କରିବାରେ ସଫଳ ହେବା। ତେବେ ଆସିବା ଆମର ଆଲୋଚନାକୁ। ମ୍ୟାଡ଼ାମ, ଆମର ପ୍ରଥମ ପ୍ରଶ୍ନ ଆଜି ରହିଛି ଲୋକମାନଙ୍କ ଠାରୁ ଯେ ଏଇ ଯେଉଁ ଦ୍ୱିତୀୟ ଲହର କରୋନା ଭାଇରସ୍ ଆସିଛି, ଏ ଭାଇରସ୍ ପୂର୍ବାପେକ୍ଷା ଦେଖାଯାଉଛି ଯେ ଅଧିକ ସଂକ୍ରମଣ କରୁଛି। ଏ ଅଧିକ ସଂକ୍ରମଣ କାହିଁକି ଏତେ ବେଶୀ ହେଉଛି ବୋଲି ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି, କ'ଣ ତାର ସମାଧାନ? ଯେଉଁ କୋଭିଡ୍ 19 ପାଣ୍ଡେମିକ୍ର ଆପଣ ପଚାରିଲେ, ଦ୍ୱିତୀୟ ଲହରରେ କରୋନା ଭାଇରସ୍ କାହିଁକି ଅଧିକ ବେଗରେ ସଂକ୍ରମିତ ହେଉଛି, ଏହାର ଏକାଧିକ କାରଣ ଅଛି। ପ୍ରଥମତଃ ମୁଁ କହିବି, ଯଦି ଆପଣ ଇତିହାସକୁ ଦେଖିବେ ବା ପୁରୁଣା ପାଣ୍ଡେମିକ୍ ଯେକୌଣସି ହୋଇଥିଲା ଦେଖିବେ, ସବୁବେଳେ ଦ୍ୱିତୀୟ ଲହର ପ୍ରଥମ ଲହର ଠାରୁ ଟିକିଏ ଅଧିକ ବେଗରେ ଆସିଥାଏ ଏବଂ ଆଉ ସରପ୍ରାଇଜ୍ ୱିଥ୍ ସରଫଲ୍ ହୁଏ। ଏଠି ଆଉ ଗୋଟେ କଥା ମୁଁ କହିବି, ଏଇ ଯେଉଁ କରୋନା ଭାଇରସ୍ ଅଧିକ ବେଗରେ ଟ୍ରାନ୍ସମିସନ୍ ବା ସଂକ୍ରମଣ ହେବାର ଆଉ ଗୋଟେ କାରଣ ହେଉଛି ଯେ ଭ୍ୟାରିଆଣ୍ଟ ବା କୋଭିଡ୍ 19ର ବି ଡିଫରେଣ୍ଟ ଫର୍ମସ୍ ଯେଉଁଟାକୁ ଆମେ କହୁ ତା ଯୋଗୁଁ। ଏବଂ ତୃତୀୟ ଜିନିଷ ହେଲା ଯେ ଆମର ବା ଜନସାଧାରଣଙ୍କ ମନରେ ବା ଜନସାଧାରଣମାନଙ୍କ ମଧ୍ୟରେ ଆଗରୁ ଯେଉଁ ଷ୍ଟ୍ରିକ୍ଟ ଆଡ଼େରେନ୍ସ ବା ଫଲୋ ଅପ୍ ୱିଥ୍ କୋଭିଡ୍ 19 ଆପ୍ରୋପ୍ରିଏଟ୍ ବିହେଭିଅର୍, ଯେଉଁ ସଂଯମତା, ଯେଉଁ ସତର୍କତା, ଯେଉଁ ପ୍ରକାର ଭାବରେ ଆମେ ମାସ୍କ ପିନ୍ଧୁଥିଲେ, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲେ ଏବଂ ହାତ ଧୋଉଥିଲେ, ନିଜ ଘରେ ରହୁଥିଲେ, ଅତ୍ୟାବଶ୍ୟକ ଦରକାର ନ ପଡ଼ିଲେ ବାହାରକୁ ବାହାରୁ ନଥିଲେ, ସେଇ ଜିନିଷ ଗୁଡ଼ିକର ଟିକେ ଧୀରେ ଧୀରେ ଆମର ଲାକ୍ସିଟି ବା କମି ଆସିଲା ଏବଂ ସେଇଟା ମଧ୍ୟ ଆଉ ଗୋଟେ କାରଣ ଏଇ ସଂକ୍ରମଣ ଦ୍ରୁତଗତିରେ ଯିବା ପାଇଁ। ତାମାନେ ଆଗରୁ ଆମେ ଯେତିକି ସତର୍କତା ଅବଲମ୍ବନ କରୁଥିଲେ, କଡ଼ାକଡ଼ି ସେ ନିୟମ ପାଳୁଥିଲେ, ସେଥିରେ ଟିକେ ଢିଲା ହେଇଯାଇଛି। ଢିଲା ହେଇଯାଇଛି କାରଣ ଲୋକମାନଙ୍କ ମଧ୍ୟରେ ଟିକେ ଯେଉଁ ପାଣ୍ଡେମିକ୍ ଫାଟିକ୍ କହନ୍ତି ସେଇଟା ଟିକେ ଧୀରେ ଧୀରେ ଡେଭଲପ୍ କରିଯାଏ, ତେଣୁ ଆମକୁ ପୁଣି ଥରେ ସେଇଟାକୁ ଜାଗରିତ କରିବାକୁ ପଡ଼ିବ, ଆମକୁ ପୁଣି ଥରେ ସେ ପୁରୁଣା ମୋଡ଼କୁ ଯିବାକୁ ପଡ଼ିବ। ତାମାନେ ଆମେ ଯଦି ପୂର୍ବଭଳି ପୁଣି ସତର୍କ ହେଇଯିବା ତାହେଲେ ହୁଏତ ଇଏ କମିଯିବାର ଆମର ଆଶା ରହିଛି। ନିଶ୍ଚିତ ଭାବରେ, କାରଣ କୌଣସି ସଂକ୍ରମଣ ଗୋଟେ ଚେନ୍ ଅଫ୍ ଟ୍ରାନ୍ସମିସନ୍ ଏବଂ ଏଇ ଚେନ୍ ଅଫ୍ ଟ୍ରାନ୍ସମିସନ୍କୁ ଭାଙ୍ଗିବା ପାଇଁ ହେଲେ ଆପଣ ଆଉ ଆମର ଦୁଇ ଜଣଙ୍କର ସହଯୋଗ ଅତ୍ୟନ୍ତ ଆବଶ୍ୟକ ଏବଂ ଏଇ ଚେନ୍କୁ ଭାଙ୍ଗିବା ପାଇଁ ହେଲେ ଆମକୁ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ଆପଣେଇବା ପାଇଁ ଅତ୍ୟନ୍ତ ବା ଏକାନ୍ତ ଜରୁରୀ। ଧନ୍ୟବାଦ। ଆଚ୍ଛା, ଆମେ ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଯିବା ଯେ ଜଣେ ପଚାରିଛନ୍ତି ଯେ ମୁଁ ଜଣେ କୋଭିଡ୍ ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଆସିଲି, ମୋର ପରୀକ୍ଷା କରିବା ଦରକାର ବୋଲି ସମସ୍ତେ କହୁଛନ୍ତି, ତେବେ ମୁଁ ଆଜି କରିବି ନା ଆସନ୍ତାକାଲି କରିବି ନା କେବେ କଲେ ଠିକ୍ ହେବ ପରୀକ୍ଷା? ଏଠି ଗୋଟେ ଜିନିଷ ଆମେ ଜାଣିବା ଦରକାର ଯେ ଆପଣ ଯେଉଁ ବି କୋଭିଡ୍ 19 ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି, କେତେ ଦିନ ହେଲାଣି ତାଙ୍କ ସଂସ୍ପର୍ଶରେ ଥିଲେ, ଗୋଟେ ଥର ନା କନଷ୍ଟାଣ୍ଟଲି 2 ଦିନ, 3 ଦିନ, 4 ଦିନ ବା କେତେ ଦିନ ପର୍ଯ୍ୟନ୍ତ? ନିୟମ ଅନୁସାରେ ବା ICMR ଯେଉଁ ଟେଷ୍ଟିଂ ଷ୍ଟ୍ରାଟେଜି ଅନୁସାରେ ଆଇଡ଼ିଆଲି ଆପଣଙ୍କର ଯଦି ସିମ୍ପଟମ୍ ଆସିଯାଉଛି ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଟେଷ୍ଟ କରିବା କଥା, ନହେଲେ 3 ଦିନରୁ 5 ଦିନ ମଧ୍ୟରେ କରିବା କଥା। ଇନଫ୍ୟାକ୍ଟ 5 ଦିନ କରିବାଟା ମୋଷ୍ଟ କନଫର୍ମେଟରି କୁହାଯାଏ। ଯଦି ସେଦିନ ନେଗେଟିଭ୍ ଆସୁଛି ଦେନ୍ ଇଟ୍ ଇସ୍ ଭେରି ଅନ୍ଲାଇକ୍ଲି ଦ୍ୟାଟ୍ ହି ଅର୍ ସି ୱିଲ୍ ବିକମ୍ ପଜିଟିଭ୍ ଲେଟର୍ ଅନ୍। ଆଚ୍ଛା, ତାମାନେ 3ରୁ 5 ଦିନଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ, ସେହି ସମୟରେ ଭାଇରସ୍ଟା ଚିହ୍ନଟ ହେବାର ଆଶା ବେଶୀ ରହିଛି, ତେଣୁ ସେହି ସମୟ ଭିତରେ କରିବାଟା ଉଚିତ। ଆଚ୍ଛା, କିନ୍ତୁ ତା ପୂର୍ବରୁ ଯଦି ସିମ୍ପଟମ୍ ଆସିଯାଏ, କାରଣ ଆପଣ ଧରନ୍ତୁ ସେଇ ଲୋକ ସେଇ ବ୍ୟକ୍ତିଙ୍କ ସହିତ କନଷ୍ଟାଣ୍ଟଲି ଏକ୍ସପୋଜ୍ ହେଉଛନ୍ତି, ଆମର ଏଇଟା ନିୟମ ହେଉଛି ଏକ୍ସପୋଜର୍ର 5th ଡେ ହେଉଛି ମ୍ୟାକ୍ସିମମ୍, ଆପଣ ଯଦି ତାଙ୍କ ସହିତ 4 ଦିନ ହେଲାଣି ଏକ୍ସପୋଜ୍ ହେଉଥିବେ, ତେଣୁ ଆପଣଙ୍କର ସିମ୍ପଟମ୍ ଧର 5th ଡେରେ ଆସିଗଲା, ତେଣୁ ଆପଣ ଟେଷ୍ଟ କରିଦେବା ଆବଶ୍ୟକ। ଆଚ୍ଛା, ଏଠି 2ଟି ଜିନିଷ ଗୁରୁତ୍ୱପୂର୍ଣ୍ଣ, ଗୋଟେ ହେଲା ଲକ୍ଷଣ ଯଦି ଅଛି ଆମେ ସାଙ୍ଗେ ସାଙ୍ଗେ ପରୀକ୍ଷା କରାଇଦେବା, ଯଦି ଲକ୍ଷଣ ନାହିଁ ତାହେଲେ ସେ ରୋଗୀଙ୍କର ସଂସ୍ପର୍ଶରେ ଆସିବାର 3ୟରୁ 5ମ ଦିନ ପର୍ଯ୍ୟନ୍ତ ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ,
ସେହି ସମୟରେ ଆପଣଙ୍କର ଭାଇରସ୍ ପରୀକ୍ଷାରେ ଧରା ପଡ଼ିବାର ସମ୍ଭାବନା ଅଧିକ। ଆଜ୍ଞା, ଆଚ୍ଛା, ବର୍ତ୍ତମାନ ଆସିବା ଯେ ରିପୋର୍ଟ ଆସିବା ପର୍ଯ୍ୟନ୍ତ ମୁଁ ପରୀକ୍ଷା ପାଇଁ ଦେଇଦେଇଛି, ରିପୋର୍ଟ ଆସିନି, ସେହି ସମୟ ଭିତରେ ମୁଁ କ'ଣ କରିବୁ, କ'ଣ କରିବା ଉଚିତ? ଏବେ ତ ଆମର ଦେଖିଥିବେ ପ୍ରଥମେ ହୁଏତ SRF ନଥିଲା, ଏବେ ଆପଣ ଟେଷ୍ଟ କଲାକ୍ଷଣି ଗୋଟେ SRF ଆସିଯାଉଛି ଆପଣଙ୍କ ମୋବାଇଲକୁ, ଏବଂ ଆପଣ ସମସ୍ତେ ମାନେ SRF ତଳେ ଲେଖା ହେଇଥିବ ଦେଖିଛନ୍ତି ଯେ ଯେପର୍ଯ୍ୟନ୍ତ ରିପୋର୍ଟ ଆସିନି ନିଜକୁ ସେଲ୍ଫ ଆଇସୋଲେଟ୍ କରି ରଖିବେ। ଆପଣଙ୍କ ସାମ୍ପଲ୍ ଏଇ ଲାବୋରେଟୋରୀକୁ ଯାଇଛି କିନ୍ତୁ ଯେପର୍ଯ୍ୟନ୍ତ ଟେଷ୍ଟ ରେଜଲ୍ଟ ଆସିନି ଆପଣ ନିଜକୁ ସେଲ୍ଫ ଆଇସୋଲେଟ୍ କରି ରଖିବେ। ମୁଁ ଏଇଟା ପୁଣି ଥରେ ଆଉ ଥରେ କହିବାକୁ ଚାହିଁବି ଯେ ଯେପର୍ଯ୍ୟନ୍ତ ଆପଣଙ୍କର ରିପୋର୍ଟ ଆସିନି ଆପଣ ସେଲ୍ଫ ଆଇସୋଲେଟ୍ ରହିବେ ଏବଂ ମାସ୍କ ପିନ୍ଧିକି ରହିବେ। ତେବେ ମୁଖ୍ୟ ହେଲା ମାସ୍କ ପିନ୍ଧିବା ଆଉ ନିଜକୁ ଅନ୍ୟମାନଙ୍କଠାରୁ ଅଲଗା ରଖିବା। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଯେ ଜଣେ ପଚାରିଛନ୍ତି ମୁଁ କୋଭିଡ଼ର 2 ମାତ୍ରା ଟୀକା ନେଇସାରିଛି କିନ୍ତୁ ଆଜି ଜଣେ କୋଭିଡ଼ ପଜିଟିଭ ପେସେଣ୍ଟଙ୍କର ସଂସ୍ପର୍ଶରେ ଆସିଲି, ମୋତେ କ'ଣ କ'ଣ କରିବାକୁ ପଡ଼ିବ, କ'ଣ ସାବଧାନତା ଅବଲମ୍ବନ କରିବି? ଆପଣ କୋଭିଡ଼ର 2ଟି ମାନେ ଟୀକା ନେଇସାରିଛନ୍ତି କିନ୍ତୁ ମୁଁ ନିଶ୍ଚିତ ଆପଣ ତା ସତ୍ତ୍ୱେ ବି ମାସ୍କ ପିନ୍ଧୁଥିବେ ଏବଂ ସବୁ COVID-19 ଆପ୍ରୋପ୍ରିଏଟ୍ ପ୍ରୋଟୋକଲ୍ ମଧ୍ୟ ଫଲୋ କରୁଥିବେ। ଏବଂ ଯଦି ଆଜି ଆପଣ କୌଣସି COVID-19 ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଅଛନ୍ତି, ସେଇ ଆପଣଙ୍କର ସେଇ ପରାମର୍ଶ ଯେ ଆପଣ ନିଜକୁ ସେଲ୍ଫ ଆଇସୋଲେଟ୍ କରି ରଖିବେ, କିଛି ସିମ୍ପଟମ୍ ଆସୁଛି କି ନାହିଁ ଦେଖିବେ, ଯଦି ସିମ୍ପଟମ୍ ଆସୁନାହିଁ ଆଉ ଆପଣ ନିଜକୁ ଠିକ୍ ମାନେ ଭଲ ଲାଗୁଛି ହେଲେ ବି ଆପଣ 3rd to 5th ଡେ ଭିତରେ ଯଦି ଚାହିଁବେ ଟେଷ୍ଟ କରିପାରିବେ। ତାମାନେ ଏଠି ଆମେ ବୁଝୁଛେ ଯେ କୋଭିଡ଼ ଟୀକା ନେଇଥିଲେ ମଧ୍ୟ ଆଉ ଥରେ ସଂକ୍ରମିତ ହେବାର ସମ୍ଭାବନା ରହିଛି, ସେଥିପାଇଁ ଯାହା ଯାହା ମୌଳିକ କୋଭିଡ଼ ନିୟମ ରହିଛି ତାକୁ ଆମେ ପାଳନ କରିବା ଏବଂ ନିଜକୁ ଅଲଗା ରଖିବା ଅନ୍ୟମାନଙ୍କଠାରୁ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଆସୁଛି ଯେ ମୋର ଗତକାଲି କୋଭିଡ଼ ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିଛି, ଯାହା ପରଦିନ ପରୀକ୍ଷା ହୋଇଥିଲା, ମାନେ ଗୋଟିଏ ଦିନ ପୂର୍ବରୁ ମୁଁ ଦେଇଥିଲି ନମୁନା, ସେଇଟା ମୋର ଗତକାଲି ମୁଁ ରିପୋର୍ଟ ପାଇଥିଲି କିନ୍ତୁ ସେ ସମୟରେ ମୋର କିଛି ଲକ୍ଷଣ ନଥିଲା, ଆଜି କିନ୍ତୁ ମୋତେ ଜ୍ୱର କାଶ ଆରମ୍ଭ ହେଲାଣି, କ'ଣ କରିବି, ଆଉ ଥରେ ପରୀକ୍ଷା କରିବା ଦରକାର କି? ଯଦି ଆପଣଙ୍କର ଲକ୍ଷଣ ଆସିଗଲାଣି ତେଣୁ ପ୍ରଥମେ ଆପଣ ଡାକ୍ତରଙ୍କୁ କନସଲ୍ଟ କରିବେ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଯାହା ବି ମେଡ଼ିସିନ୍ ହେଉ ବା ଯାହା ବି ଡକ୍ଟର ପରାମର୍ଶ ଦେବେ ସେ ତାକୁ ଆଚରଣ ବା ତାକୁ ଫଲୋ କରିବେ, ଏବଂ ଯେହେତୁ ସିମ୍ପଟମ୍ ଆସିଲାଣି ଆଉ ଥରେ ଟେଷ୍ଟ କରିଦେବାଟା ମଧ୍ୟ ଭଲ। ଏଇଠି କହି ରଖିବି ଆମର ଭାଇ ଭଉଣୀମାନଙ୍କୁ ଯେ ଡାକ୍ତରଙ୍କୁ ପରାମର୍ଶ କରିବା କଥା ଯାହା ମ୍ୟାଡ଼ାମ୍ କହିଲେ, ପରାମର୍ଶ କରିବାର ଭାରି ସହଜ ଉପାୟ ଅଛି, ଆମେ 104 ନମ୍ବର କିମ୍ବା 1929 ନମ୍ବର କିମ୍ବା ଆମର ନିକଟସ୍ଥ ଟେଲିମେଡ଼ିସିନ୍ ନମ୍ବର ଯାହା ଅଛି ସେଥିରେ ଫୋନ୍ କରିକି ସିଧାସଳଖ ଡାକ୍ତରଙ୍କ ସହିତ କଥାବାର୍ତ୍ତା ହୋଇପାରିବା ଏବଂ ତାଙ୍କଠୁ ପରାମର୍ଶ ନେଇପାରିବା, କିନ୍ତୁ ନିଜକୁ ସେହି ସମୟରେ ଅନ୍ୟମାନଙ୍କଠାରୁ ଅଲଗା ରଖିବା ସବୁଠାରୁ ଜରୁରୀ ଜିନିଷ। ଏଇଠି ମୁଁ କହିରଖେ ଯେତେବେଳେ ଯେକୌଣସି ଲକ୍ଷଣ ଯଦି ଆପଣଙ୍କୁ ଦେଖାଯାଉଛି, ଆପଣଙ୍କର ବେଳେବେଳେ ଆପଣଙ୍କୁ ହୁଏତ ମନେ ନ ପଡ଼ିପାରେ ଆପଣ କୌଣସି ପଜିଟିଭ୍ ବ୍ୟକ୍ତିଙ୍କର ଏକ୍ସପୋଜର୍ ଆସିଛନ୍ତି ବା ନାହିଁ, ହୁଏତ ସେହି ବ୍ୟକ୍ତି ପଜିଟିଭ୍ ହୋଇଥିବେ ଆପଣ ଜାଣିନାହାନ୍ତି, କିଛି ବି ଯଦି ଆପଣଙ୍କ ସିମ୍ପଟମ୍ ଆସୁଛି ବା ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କର ବି ସିମ୍ପଟମ୍ ଆସୁଛି, ମାଇ ହମ୍ବଲ୍ ସବମିସନ୍ ରିକ୍ୱେଷ୍ଟ ଇଜ୍ ପ୍ଲିଜ୍ ସେଲ୍ଫ ଆଇସୋଲେଟ୍। ମାସ୍କ ତ ଆପଣମାନେ ପିନ୍ଧୁଛନ୍ତି ସମସ୍ତେ, ନିଜକୁ ଟିକେ ସେଲ୍ଫ ଆଇସୋଲେଟ୍ କରି ରଖନ୍ତୁ ଏବଂ ଚେଷ୍ଟା କରନ୍ତୁ ଜଲ୍ଦି ସେ ଜଲ୍ଦି ଟେଷ୍ଟ କରିବା ପାଇଁ ଏବଂ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଯେ କୋଭିଡ଼ ସଂକ୍ରମିତ ଜଣେ ବ୍ୟକ୍ତି କେବେ ବା କେଉଁ ସମୟ ମଧ୍ୟରେ ଅନ୍ୟକୁ ରୋଗ ସଂକ୍ରମଣ କରିପାରିବ? ମୁଁ ଯାହା ଏଥିରୁ ପ୍ରଶ୍ନରୁ ବୁଝୁଛି ସେ ଭାଇ ଜାଣିବା ପାଇଁ ଚାହୁଁଛନ୍ତି ଯେ ଜଣେ ଯଦି କୋଭିଡ଼ ସଂକ୍ରମିତ ବୋଲି ଜଣାପଡ଼ିଲାଣି, ପଜିଟିଭ୍ ଟେଷ୍ଟେଡ଼ ହୋଇସାରିଲାଣି, ସିଏ ଅନ୍ୟମାନଙ୍କୁ କେଉଁ ସମୟରେ ରୋଗ ବେଶୀ ସଂକ୍ରମଣ କରିବାର ଆଶଙ୍କା ରହିଛି ବା ଭୟ ରହିଛି? ଜଣଙ୍କର ଯଦି କୋଭିଡ଼ର ଲକ୍ଷଣ ଆସିଲାଣି ତା'ର 2 ଦିନ ପୂର୍ବରୁ ଏବଂ ତା'ର 9 ଦିନ ପର୍ଯ୍ୟନ୍ତ ବା 7ରୁ 9 ଦିନ ପର୍ଯ୍ୟନ୍ତ ଦେଖାଯାଇଛି ଯେ ସେମାନେ ମ୍ୟାକ୍ସିମମ୍ ଇନଫେକ୍ଟିଭ, କିନ୍ତୁ ଏଇଟା ଭ୍ୟାରି କରେ ଆପଣଙ୍କର କେତେ ଭାଇରାଲ୍ ଲୋଡ଼, ଜଣେ ବ୍ୟକ୍ତିଙ୍କର କେତେ ଭାଇରାଲ୍ ଲୋଡ଼ ଅଛି ତା ଉପରେ ମଧ୍ୟ ନିର୍ଭର କରେ, ତାଙ୍କ ନିଜର ଇମ୍ୟୁନ୍ ସିଷ୍ଟମ୍ ବା ଇମ୍ୟୁନିଟି ଉପରେ ମଧ୍ୟ ନିର୍ଭର କରେ, କାରଣ ଆମେ ଦେଖୁଛୁ କିଛି ଲଙ୍ଗ୍ କୋଭିଡ଼ ଯେଉଁଥିରେ ସେମାନେ ବହୁତ ଦୀର୍ଘ ସମୟ ଧରି ମଧ୍ୟ ପଜିଟିଭ୍ ରହୁଛନ୍ତି। ଏବଂ ମୋ ମତରେ ସେଲ୍ଫ ଆଇସୋଲେସନ୍ କରିବା ବା ନିଜକୁ ସୁରକ୍ଷିତ ରଖିବା ଅତ୍ୟନ୍ତ ଦରକାର। ଆଚ୍ଛା, ଆଉ ଜଣେ ପଚାରିଛନ୍ତି ଯେ ରୋଗୀ ସଂସ୍ପର୍ଶରେ ଆସିବାର କେତେ ଦିନ ମଧ୍ୟରେ ମୋର ନମୁନା ପରୀକ୍ଷା ପଜିଟିଭ୍ ଆସିପାରେ ବା ମୋର ଲକ୍ଷଣ ପ୍ରକାଶ ପାଇପାରେ? ଏଠି ମୁଁ ପୁଣି ସେଇ ଜିନିଷ ଆଉଥରେ ଦୋହରାଇବି, ଆପଣ କେତେ ଦିନ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ କେତେ ସମୟ ତାଙ�କ ସଂସ୍ପର୍ଶରେ ଆସିଥିଲେ
ଏବଂ କେତେ କ୍ଲୋଜଲି ତାଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ ଏବଂ ୱେଦର ଦୁଇ ଜଣ ଯାକ ମାସ୍କ ପିନ୍ଧିଥିଲେ କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଥିଲେ କି ନାହିଁ, ସେଗୁଡ଼ା ତ ଫ୍ୟାକ୍ଟର ଅଛି। କିନ୍ତୁ ଯେଉଁ ଆପଣ ପଚାରିଲେ ଯେ କେତେ ଦିନ ମଧ୍ୟରେ ନମୁନା ପରୀକ୍ଷା ପଜିଟିଭ୍ ଆସିପାରେ, ମୁଁ ଯେଉଁଟା କହିଥିଲି ଏବେ ଯେ ଆପଣ ଯଦି ଆପଣଙ୍କର ଲକ୍ଷଣ ଆସୁଛି ଆପଣ ସାଙ୍ଗେ ସାଙ୍ଗେ କରିବେ ପରୀକ୍ଷା, ଯଦି ଆପଣଙ୍କ ଲକ୍ଷଣ ଆସୁନି ଅପେକ୍ଷା କରିବେ 3-5। ଆସିମ୍ପ୍ଟୋମାଟିକ୍ ଥିଲେ ଫିଫ୍ଥ ଡେ ଦିନ ଯଦି କରିବେ ଦେନ୍ ଇଟ୍ ଇଜ୍ ଅନ୍ଲାଇକ୍ଲି ଦ୍ୟାଟ୍ ସେଟା ତାପରେ ଆଉ ଥରେ ପଜିଟିଭ୍ ଆସିବ। ତାମାନେ ମ୍ୟାଡ଼ାମ୍, ଆମର ଯେଉଁ ଅଛି ଯେ ଇନକ୍ୟୁବେସନ୍ ପିରିୟଡ଼ ଆମେ ଯେଉଁ କହୁଛେ 2 ଦିନରୁ 2 ସପ୍ତାହ, ସେଇଟା ମଧ୍ୟ ଯଦି ତାଙ୍କର ଲକ୍ଷଣ ନାହିଁ ତାହେଲେ ଏ 2 ଦିନରୁ 2 ସପ୍ତାହ ହେଉଛି ଭାରି ଗୁରୁତ୍ୱପୂର୍ଣ୍ଣ। ତା ଭିତରେ ବି ସେ ତାଙ୍କର ସଂକ୍ରମଣର ଲକ୍ଷଣ ଠିକ୍ ପ୍ରକାଶ ବି ପାଇବାର ସମ୍ଭାବନା ଅଛି। ହଁ, ମାନେ ମୋର ମାନେ ସେମାନଙ୍କର ମାନେ ଚାନ୍ସେସ୍ ଅଛି, କିନ୍ତୁ ମୁଁ କହୁଛି ଲାଇକ୍ଲି, ମୋର ଲାଇକ୍ଲି କେଉଁ ଟାଇମ୍ରେ ସମ୍ଭାବନା ଅଧିକ ଅଛି ଯଦି ଆପଣ 3-5ରେ ଟେଷ୍ଟ କରିବେ। କିନ୍ତୁ ତାପରେ ଆପଣ ନିଜକୁ ସବୁବେଳେ ଅବଜର୍ଭେସନ୍ରେ ରଖିବେ ଏବଂ ଆଇସୋଲେଟ୍ ମଧ୍ୟ କରିକି ରଖିବେ ଏବଂ ଯଦି ସିମ୍ପଟମ୍ ଆସିଲା ସାଙ୍ଗେ ସାଙ୍ଗେ ଟେଷ୍ଟ କରିବେ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଯଦି ଗୋଟିଏ ପରିବାରରେ ସମସ୍ତେ ପଜିଟିଭ୍ ଅଛନ୍ତି, ମନେ କରନ୍ତୁ ଗୋଟେ ପରିବାରରେ 5 ଜଣ ଅଛନ୍ତି, ସେ 5 ଜଣ ଯାକ ପଜିଟିଭ୍ ଡିଟେକ୍ଟ ହୋଇଗଲେ, ତେବେ ସେମାନେ ଏକାଠି ରହିବେ ନା ନାହିଁ, ପରସ୍ପରଠାରୁ ଅଲଗା ରହିବେ? ଏକାଠି ଗୋଟେ ଘର ଭିତରେ ରହିବେ, କିନ୍ତୁ ମାସ୍କ ପିନ୍ଧି ଓ ନିଜ ନିଜ ଭିତରେ କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବେ। ଆଚ୍ଛା, ଆମର ତ ଗାଁ ଗହଳିରେ ବି ଗରିବ ଭାଇ ଭଉଣୀମାନେ ଅଛନ୍ତି ଯାହାର ଏତେ ବେଶୀ କୋଠରୀ ତାଙ୍କ ପାଖରେ ନେବା ବଖରା ନାହିଁ ଘରେ, ଏମିତିକି ଗୋଟିଏ ଗୋଟିଏ ବଖରାରେ ମଧ୍ୟ 4-5 ଜଣ ରହୁଛନ୍ତି, ଏକାଠି ସେମାନେ ରହିପାରିବେ ଯେହେତୁ ସମସ୍ତେ ପଜିଟିଭ୍ ଅଛନ୍ତି, କିନ୍ତୁ ସମସ୍ତେ ମାସ୍କ ପିନ୍ଧିବା ଏବଂ ନିଜଠୁ କିଛି ଦୂରତା ମେଣ୍ଟେନ୍ ମାନେ ରଖିବେ ଏବଂ ସମସ୍ତେ ସେଇ ହ୍ୟାଣ୍ଡ ହାଇଜିନ୍ ସେଇ ପ୍ରୋଟେକ୍ସନ୍ ଯେଉଁଟା ସମସ୍ତଙ୍କ ପାଇଁ କରୁଛନ୍ତି ସେମାନେ କରିବେ। ଆଚ୍ଛା, ଆଉ ଜଣେ ପଚାରୁଛନ୍ତି ଯେ ଜଣେ କୋଭିଡ୍ ଲକ୍ଷଣ ଥିବା ବ୍ୟକ୍ତି କୋଭିଡ୍ ପରୀକ୍ଷା ପାଇଁ ନମୁନା ଦେଇ ଆଇସୋଲେସନ୍ରେ ଅଛନ୍ତି, 3 ଦିନ ପରେ ରିପୋର୍ଟ ନେଗେଟିଭ୍ ଆସିଲା, କିନ୍ତୁ ପ୍ରଥମ ତାଙ୍କର ଲକ୍ଷଣ ଥିଲା ଆଉ ଏବେ ମଧ୍ୟ ଲକ୍ଷଣ ଅଛି, ସେ କ'ଣ କରିବେ ମ୍ୟାଡ଼ାମ୍? ଯଦି ସିମ୍ପଟମ୍ ପରସିଷ୍ଟ କରୁଛି, ଯଦିଓ ଆପଣଙ୍କର ଆର୍ଟିପିସିଆର୍ ଟେଷ୍ଟ ନେଗେଟିଭ୍ ଆସିଛି, ତଥାପି ଆପଣ ଡାକ୍ତରଙ୍କୁ ପରାମର୍ଶ କରିବେ, ସେଲ୍ଫ ଆଇସୋଲେଟ୍ ରହିବେ ଏବଂ ଆଉ 2 ଦିନ ପରେ ଯଦି ଆପଣଙ୍କର ସିମ୍ପଟମ୍ର କୌଣସି ସବସାଇଡ୍ ହେଉନି, ଆଉଥରେ ଚାହିଁଲେ ଆପଣ ଆପଣ ଆର୍ଟିପିସିଆର୍ ଟେଷ୍ଟ କରେଇବେ, କିନ୍ତୁ ଡାକ୍ତରଙ୍କୁ ନିଶ୍ଚିତ ଭାବରେ ପରାମର୍ଶ କରିବେ, ସେଲ୍ଫ ଆଇସୋଲେଟ୍ ରହିବେ, ମାସ୍କ ପିନ୍ଧିବେ। ଆଚ୍ଛା, ସେହି ସମୟରେ ମ୍ୟାଡ଼ାମ୍ ସେ ଚିକିତ୍ସା କିଛି ତାଙ୍କର ଯାହା ଯଦି ନେଉଥାନ୍ତି ସେଇଟା କଣ୍ଟିନ୍ୟୁ କରିବେ ତ? କରିବେ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ମୁଁ 1 ମାସ ତଳେ କୋଭିଡ୍ରୁ ଭଲ ହୋଇ ଫେରିଛି, ଟୀକା କେବେ ନେବି? କାରଣ ଆମେ ଏବେ ଟୀକାକରଣ ଉପରେ ଗୁରୁତ୍ୱ ଦେଉଛେ, ସେ ପଚାରୁଛନ୍ତି ଯେ ମାସେ ତଳେ ଭଲ ହୋଇଛନ୍ତି, ସେ କେବେ ଟୀକା ନେବେ, ଭଲ ହେବାର କେତେ ଦିନ ପରେ ଟୀକା ସାଧାରଣତଃ ଆମେ ନେବା କଥା? ଆଚ୍ଛା, ମାନେ ଜମାରୁ ନେଇନାହାନ୍ତି? ଏଇଟା ଆଦୌ ନେଇନାହାନ୍ତି, ପ୍ରଥମ ମାତ୍ରା ବି ନେଇନାହାନ୍ତି? ଯଦି ପ୍ରଥମ ମାତ୍ରା ନେଇନାହାନ୍ତି, ଆଡ଼ଭାଇସ୍ ତ କରାହେଉଛି ଯେ ଆରାଉଣ୍ଡ 3 ମାସ, କିନ୍ତୁ 6 ସପ୍ତାହ ପରେ ସେ ନେଇପାରିବେ, ମିନିମମ୍ 6 ସପ୍ତାହ ପରେ ମାନେ ବ୍ୟବଧାନ ଦେବା ଦରକାର, ଯଦିଓ ଆଡ଼ଭାଇଜେବଲ୍ ହେଉଛି 3 ମାସ। ଆଚ୍ଛା, ଜଣେ ରୋଗୀ ଯଦି ହୋମ୍ ଆଇସୋଲେସନ୍ରେ ଥିବାବେଳେ ତାଙ୍କର ସେବା କରିବା, ତାଙ୍କର ଯିଏ ଆଟେଣ୍ଡାଣ୍ଟ ବୋଲି ଆମେ କହୁଛେ ଜଣେ ତାଙ୍କର କାମ କରିବା ପାଇଁ ଅଛନ୍ତି ସହାୟକ ତାଙ୍କର, ସିଏ ଏବଂ ପରିବାରର ଅନ୍ୟମାନେ ସେ ସମୟରେ କ'ଣ କ'ଣ ସିଏ ସାବଧାନତା? ପ୍ରଥମତଃ ଜଣେ ରୋଗୀଙ୍କ ପାଇଁ ତ ଜଣେ ହିଁ ସେବାକାରିଣୀ ଗୋଟେ ପରିବାରରେ ନର୍ମାଲି କରାଯାଏ, ଆଉ ସେ ତ ନିଶ୍ଚିତ ଭାବରେ ମାସ୍କ ଓ ଅନ୍ୟାନ୍ୟ ଗ୍ଲୋଭ୍ସ ବି ଯାହା ପିନ୍ଧିକି ତ ତାଙ୍କର ସେବା କରୁଥିବେ, କିନ୍ତୁ ଅନ୍ୟମାନେ ନିଶ୍ଚିତ ଭାବେ ନିଜକୁ ସେଲ୍ଫ ଆଇସୋଲେଟ୍ ରଖିବେ ଏବଂ ଯିଏ ସେବାକାରୀ ସିଏ ମଧ୍ୟ ନିଜକୁ ଅଲଗା ରଖିବେ, ଏବଂ ଯେହେତୁ ସେ ଏକ୍ସପୋଜ୍ ହୋଇଛନ୍ତି, ଯଦି ତାଙ୍କର କିଛି ପରେ ସିମ୍ପଟମ୍ ଆସିଲା ତାହେଲେ ସେ ଟେଷ୍ଟ ମଧ୍ୟ କରିବେ ଏବଂ ଡାକ୍ତରଙ୍କୁ କନ୍ସଲ୍ଟ ବି କରିବେ। ଆଉ ଜଣେ ପଚାରୁଛନ୍ତି ଯେ ଗୋଟିଏ ପରିବାରରେ ଜଣେ ବ୍ୟକ୍ତି ହୋମ୍ ଆଇସୋଲେସନ୍ରେ ରହି ଗତକାଲି ବାହାରିଛନ୍ତି, ମାନେ ଜଣେ ବ୍ୟକ୍ତି ସେ ପଜିଟିଭ୍ ଥିଲେ ଆଉ ହୋମ୍ ଆଇସୋଲେସନ୍ରେ ରହି ଟ୍ରିଟମେଣ୍ଟ ନେଉଥିଲେ, ସେ ଗତକାଲି ତାଙ୍କର ହୋମ୍ ଆଇସୋଲେସନ୍ର ଅବଧି 14 ଦିନ ସମାପ୍ତ କଲେ, ଆଜି ଆଉ ଜଣେ ସେହି ପରିବାରର ପଜିଟିଭ୍ ଚିହ୍ନଟ ହେଲେ, ଏ ଯେଉଁ ନୂଆ ପଜିଟିଭ୍ ଚିହ୍ନଟ ହେଲେ ସେ ତ ନିଶ୍ଚିତ ଭାବରେ ଆଇସୋଲେସନ୍ରେ ରହିବେ, ସେ ଯେଉଁ ପୂର୍ବ ବ୍ୟକ୍ତି ଆଇସୋଲେସନ୍ରେ ଥିଲେ ତାଙ୍କର କ'ଣ ଅବଧି ଆଉ ବଢ଼ାଯିବ ଆଇସୋଲେସନ୍ ପାଇଁ ନା ନାହିଁ? ପ୍ରଥମ କଥା ହେଲା, ଯିଏ ତ ନୂଆ ଏପଟେ ଯାହା କହିଲେ ସେ ତାଙ୍କର ଯାହା ସେଲ୍ଫ ଆଇସୋଲେସନ୍ ଫଲୋ କରିବେ, ତାଙ୍କର ପରିବାର ଅନ୍ୟମାନେ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହିବେ ଏବଂ ଏଇ ଯେଉଁ ବ୍ୟକ୍ତି ଜଣଙ୍କ ଯିଏ ନିଜର ଆଇସୋଲେସନ୍ ସାରିଛନ୍ତି ସେ କିନ୍ତୁ ନିଜକୁ ଅଲଗା ରଖିବେ, ଭଲ ଆଉ ନିଜକୁ ଅବଜର୍ଭ ମଧ୍ୟ କରିବେ, କାରଣ ହୁଏତ ସେ କାଳେ ତାଙ୍କୁ ଟିକେ କିଛି କେତେବେଳେ ଏକ୍ସପୋଜର୍ ହୋଇଯାଇଥିବ, ତେଣୁ ନିଜକୁ ବି ସେ ଟିକେ ଅବଜର୍ଭେସନ୍ରେ ରଖିବେ। ଭଲ ରଖିବା ହିଁ ଭଲ। ଆଚ୍ଛା, ପରିବାର ଅନ୍ୟମାନେ ଆଉ କେତେ ଦିନ କ୍ୱାରେଣ୍ଟାଇନ୍ରେ ରହିବେ? ଏ ଯେଉଁ ଦ୍ୱିତୀୟ ବ୍ୟକ୍ତି ଚିହ୍ନଟ ହେଲେ ଆଜି, ସେମାନେ ପୁଣି 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ ନା ନାହିଁ, ତାଠୁ କମ୍ ରହିବେ? 14 ଦିନ ହିଁ ଦରକାର। ଆଚ୍ଛା, ମାନେ ଏଥିରୁ ଆମେ ଏତିକି ବୁଝିବା
যে যেহেতু আজি গোটে নূয়া রোগী চিহ্নট হয়েছে, যদি পরিবারের অন্য কে আগর আদৌ সে প্রথম ব্যক্তি দ্বারা সংক্রমিত হয়ে নথিব, যদি দ্বিতীয় ব্যক্তি ঠার সে আজি সংক্রমিত হুয়ে, তাহলে 14 দিন পর্যন্ত তা বিপদ রয়েছে। তেমন সে 14 দিন রহবা হি উচিত। আচ্ছা, এথর ম্যাডাম পচারুচ্ছেন সমস্তে যে এইথর যে হয়েছে দ্বিতীয় লহর, এতে বেশি কি ভয় করিবার কিছু কারণ আছে কি? অধিকা ভয়ভীত হবার তো কোনোসি কারণ নাহি, কিন্তু সতর্কতার কারণ অছি, সংযমতার কারণ অছি এবং ধৈর্যর কারণ অছি। এই তিনোটি বর্তমান আমাকে করিবাকু পড়িব। কারণ মু জানিপারুছি আপনারা সমস্তে ভাবুথিবে আমি গোটে বর্ষকাল সেই সংযমতা সেই সতর্কতা অবলম্বন করিকি আসিছু, আউ কেতে করিবু। কিন্তু আপনারা ভাবন্তু যোমানকর কোভিড ওয়ারিয়র বা করোনা যোদ্ধা, সেমানে আমি অনবরত সেই দিনঠু চালিছন্তি। তেণু পান্ডেমিক ফ্যাটিগ্র এবে কোনোসি আমি আউ তাকু স্কোপ দবা নাহিঁ। এবং মতে লাগুছি আরথরক যেতিকি সতর্কতা নেইথিলে তাটু অধিকা যদি আমি সতর্কতা আউ সংযমতা আউ কোভিড 19 আপ্রোপ্রিয়েট প্রোটোকল ফলো করি পারিবা, এই সেকেন্ড ওয়েভ পান্ডেমিক আমি যেমিতি প্রথম থর মোকাবিলা করি কন্ট্রোল করি পারিছিলে, নিশ্চিত ভাবে করি পারিবা। শুনিলে তো ভাই মানে যে আমি এথর ভয়ভীত হবার অধিকা বিশেষ কিছু কারণ নাই, কিন্তু তা অর্থ নহে যে আমি ঢিলা হয়ে যাব। ঢিলা হলে আমার পাই বিপদ বেশি। দ্বিতীয় লহর যে আসিছে সেই মধ্যে প্রথম লহর পরে নিশ্চয় যাব, আমি লড়ি পারিবা, তাকু জিতি পারিবা, যদি আমি পূর্বাপেক্ষা অধিক সতর্কতা অবলম্বন করিবা। ম্যাডামকর কহিবা কথা হচ্ছে যে ভয়র কারণ বিশেষ কিছু নাই, কিন্তু সতর্ক রহিবার, ধৈর্য রাখিবার এবং সাহসর সহিত মোকাবিলা করিবার যথেষ্ট আবশ্যকতা রয়েছে। তাকু আমি মানি চলিবা, নিশ্চিত ভাবরে এ কোভিডর দ্বিতীয় লহর আম পাখুর যাব, আমি পুনি নূয়া দুনিয়া দেখিবা, আশাবাদী হবা। আশাবাদী রুহন্তু, সতর্ক রুহন্তু, সমস্তে সুস্থ রুহন্তু, সমস্তে কোভিডর নিয়ম কড়াকড়ি ভাবে পালন করন্তু। নমস্কার, ধন্যবাদ।